ଦେଖନ୍ତୁ, କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏତାର ବିକାଶ କେତେବେଳେ ସମ୍ଭବ? ସେ ରିପୋର୍ଟ 1975 ମସିହାରେ ଦାସ କମିଟି, ଦାସ କମିଶନ ରିପୋର୍ଟ ଉପସ୍ଥାପନ କରିଥିଲେ ଓଡ଼ିଶା ସରକାରଙ୍କ ପାଖରେ, ଯେ କୁଚିଣ୍ଡା ଗୋଟେ ଜିଲ୍ଲା ହେବାର ନିହାତି ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାର ନବୀନ ବାବୁ ପଦମପୁରକୁ ଜିଲ୍ଲା ଘୋଷଣା କଲେ, କିନ୍ତୁ କୁଚିଣ୍ଡାକୁ ଜିଲ୍ଲା ସବୁ ପ୍ରକାର ମାନ୍ୟତା ଥିବା ସତ୍ତ୍ୱେ ଘୋଷଣା କଲେ ନାହିଁ। ଯଦି ଏ ପ୍ରକାର ପାତର ଅନ୍ତର ବ୍ୟବସ୍ଥା ହେବ, ତାହେଲେ ଭାରତୀୟ ଜନତା ପାର୍ଟି କୁଚିଣ୍ଡାର ସମସ୍ତ ଜନସାଧାରଣ ଆଗାମୀ ଦିନରେ ରାଜରାସ୍ତାକୁ ଆସିବେ। କାରଣ କୁଚିଣ୍ଡା କେବଳ ଚାଷ ଉପରେ ନିର୍ଭର କରାଯାଉଛି, ଚାଷ ବ୍ୟତୀତ ଏଠିକାର ଜୀବନ ଜୀବିକା କିଛି ନାହିଁ। ଏଠି ପାଞ୍ଚଟି ଯଦି ଅଫିସ୍ ତିଆରି ହେବ, ପାଞ୍ଚଟି ପିଲା କାମ କରିପାରିବେ, ଏବଂ ବିଭିନ୍ନ ମାଧ୍ୟମରେ ଏଠିକାର ବିକାଶର ଗୋଟେ ନୂଆ ଯୋଜନା ପ୍ରସ୍ତୁତ ହୋଇପାରିବ। ସେହି ଦୃଷ୍ଟି ନେଇ ଆମେ ଆଜି ଦାବି କରିଛୁ, ଆଗାମୀ ଦିନରେ ଏ ଦାବି ଆହୁରି ଜୋରଦାର ହେବ, ସେ ଦୃଷ୍ଟି ନେଇକରି ଆମେ ସଂକଳ୍ପ ନେଇଛୁ। କ'ଣ ଧାରଣା ଆମେ ଦେଇଛୁ ଏଥିଲାଗି, ତାର ଆଗରୁ ବି ଆମେ ମେମୋରାଣ୍ଡମ୍ ସରକାରକେ ଦିଆଯାଇଛେ, ଏବଂ ଏଇଟା ଗୋଟେ ଆମର ପୁରାତନ ମାନେ ଇଏ ଡିମାଣ୍ଡ, ଆମର ଜିଲ୍ଲା ଘୋଷଣା ବହୁତ ଦିନରୁ। ପଦମପୁର ତ ସରକାର କହିଲେ ଇଲେକ୍ସନ୍ ସମୟରେ କର୍ମୁ ବୋଲି, ତାର ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦାବିପତ୍ର ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଦିଆହେଇଛେ। କୁଚିଣ୍ଡା ଉପଖଣ୍ଡ ଆଦିବାସୀ ଅଞ୍ଚଳ, ଅଧୃଷିତ ଅଞ୍ଚଳ, ପଛୁଆ ଅଞ୍ଚଳ, ଏବଂ ଦେବଗଡ଼କୁ କରି ଦିଆଗଲା ସେ ସମୟରେ, ଝାରସୁଗୁଡ଼ାକୁ କରି ଦିଆଗଲା, ଆଦିବାସୀ ଅଞ୍ଚଳ କୁଚିଣ୍ଡାକୁ ସେ ସମୟରେ ଛାଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଦାବି ସେଇଟା ଯେ ଆମର ଦାବିକୁ ପୂରଣ କରାଯାଉ, ନଚେତ୍ ଭୀଷଣ ଭାବରେ ଆନ୍ଦୋଳନ କରାଯିବା, ଏବଂ ଦରକାର ପଡ଼ିଲେ ରୋଡ଼, ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରିବାର ମଧ୍ୟ ପ୍ରସ୍ତାବ ଆମର ରହିଛେ। ତେଣୁ ନିଶ୍ଚିତ ଭାବରେ ଏଇଟା ସରକାର ଘୋଷଣା କରନ୍ତୁ ବୋଲି ଆମର ଦାବି। ଏହି ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ବିଗତ 50 ବର୍ଷ ହେଲା ଆନ୍ଦୋଳନ ତେଜି ଆସିଛି। ଏଇଟା ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନକୁ ଆମେ ଚାଲୁ ରଖିଛୁ। ଆଜି ମଧ୍ୟ ପୂର୍ବ ନିର୍ଦ୍ଧାରିତ ସମୟ, ଶୁଦ୍ଧ ନିର୍ଦ୍ଧାରିତ ମୁତାବକ ଆମେ ଆଜିଠୁ ଧାରଣାରେ ବସିବା କଥା। କିନ୍ତୁ କିଛି ଲୋକଙ୍କର ଆମର ଗଣପର୍ବ ନୂଆଖାଇ ଏବଂ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଏଇ ଆମର ଆଜିଠୁ ଯେଉଁ ଧାରଣା ବସିବାର ଥିଲା ବିଧାନସଭା ଚଳିବା ପର୍ଯ୍ୟନ୍ତ, ତାକୁ ଆମେ ଟିକିଏ ଚେଞ୍ଜ କଲୁ, ଏବଂ ଗଣପର୍ବ ଗଣେଶ ପୂଜା ଏବଂ ନୂଆଖାଇକୁ ଦୃଷ୍ଟିରେ ରଖି ଯେଉଁ ଚେଞ୍ଜ କରିଥିବାଟା ଆମେ ନୂଆଖାଇ ପରେ ପରେ ଏଇ ଆନ୍ଦୋଳନକୁ ପୁଣି ତେଜ କରିବୁ। ଏବଂ ଯେହେତୁ ପୂର୍ବ ନିର୍ଦ୍ଧାରିତ ଆମର ଆଜି ପ୍ରୋଗ୍ରାମ ଥିଲା, ତେଣୁକରି ଆଜି ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଆମେ ଦେଲୁ, ବିକଳ୍ପ ପନ୍ଥା ଦେଲୁ, ଯେ ଗଣପର୍ବ ନୂଆଖାଇ ଆମର ଆମର ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇ ସମସ୍ତଙ୍କ ପାଇଁ ଉତ୍ସାହ ଆଣିଦିଏ। ଏହି ଉତ୍ସାହ ଭିତରେ ଯଦି ନବୀନ ପଟ୍ଟନାୟକ କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରନ୍ତି, ଆହୁରି ଆମ ପାଇଁ ଆହୁରି ଖୁସିର ଖବର ହେବ। ତେଣୁକରି ଆପଣଙ୍କର ମାଧ୍ୟମରେ ମୁଁ ସରକାରଙ୍କୁ ଚେତେ ଦେବାକୁ ଚାହୁଁଛି, ନିବେଦନ କରିବାକୁ ଚାହୁଁଛି ଯେ ଆଗାମୀ ନୂଆଖାଇ ପୂର୍ବରୁ ତେ କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରନ୍ତୁ ଏବଂ ଆମକୁ ଗୋଟେ ନୂଆଖାଇ ଭେଟି ଦିଅନ୍ତୁ। ନତୁବା ଆଜି ପର୍ଯ୍ୟନ୍ତ ଚାଲି ଆସିଥିବା ଯେଉଁ ଆମର ଆନ୍ଦୋଳନ, ଏହି ଆନ୍ଦୋଳନର ଚରମପନ୍ଥୀ ହୋଇନି। ଆଗାମୀ ଦିନରେ ଯଦି ନୂଆଖାଇ ଭିତରେ ଯଦି ଆମକୁ ଜିଲ୍ଲା ଘୋଷଣା କରାଯାଏ, ତାହେଲେ ନିଶ୍ଚୟ ରୂପେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇ ଜିଲ୍ଲା ଦାବି ହାସିଲ କରିବା ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ।